ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ବଳଭଦ୍ରଙ୍କ ରଥ ପଛ ପଛେ ଯାଉଛୁ। ଏଇଠି ଦେଖନ୍ତୁ ଆପଣଙ୍କର ସୁଭଦ୍ରାଙ୍କର ରଥ ଏଇଠି ଅଛି। ଆଉ ଏଇଠି ଆପଣ ଦେଖୁଛନ୍ତି ବଳଭଦ୍ର ରଥ ପାଖାପାଖି ପହଞ୍ଚିଗଲାଣି। हेलो हाय नमस्कार सुना पिलार आउ गोटे अध्याय को मुझे स्वागत करुच्ची स्वस्तिक दास। एवं आज अच्छी मुझे भुवनेश्वर एवं आज हूँ रथयात्रा पवित्र रथयात्रा जय जगन्नाथ। सांग मैंने भुवनेश्वर भी रथयात्रा हुए आपण समस्त जानते इस्कॉन टेम्पल अच्छी भुवनेश्वर एवं रथयात्रा अलरेडी सरी जाइ थिबो बर्तमान 6:30 टाइम है। आठ गोटे मौसी मान मंदिर अच्छी मौसी माँ मंदिर आईटा अच्छे डीएवी स्कूल पाखे तो आम से पाखापाखी रोचे मौसी माँ मंदिर पाखापाखी तो मधुरमर भाविल कि टी इवनिंग में जा जगह दर्शन करके आसवा आ मेलाफेला बुलिक आसवा कितु अनफर्चुनेटली आज मधुर देह टे खराब अच्छी आई पर्टिकुलरली आज अफिस् मैंने तार कलेज रु अफ नहीं किंतु टिके इवनिंग में मेडिसिन फेडिसीन खाला टिके बेटर फिल हो देखा जाऊ चल से जाए बुझे ना मो सांग सांग मैंने आप देखुए केत लोक अच्छा मुझे अनुवाद करुच्ची बर्तमान पर्यंत रथटणा शेष होनी तो इट्स ए गुड थिंग मत लगुच आज रथटणा दृश्यटा भी देखा मिले मे बी खरा जो एम टे लेट्रे कर भिड़ होती आम से आरपट रोड को पलि आसलु देखु मैंने लेफ्ट हैंड साइड रु आम राइट हैंड साइड को पलि आसलु सो दैट टे जगह मिले चलने चलिकी जा मंदिर पाखे जा देखा मंदिर टाइम मुझे फास्ट टाइम आसली से मंदिर जी आगे कभी जाइनी। ये देखते आपंकर सुभद्रा रथ ये अच्छी सेपट साइड अच्छी आम एपट साइड रास्त पलैस आ बहुत अधिक लोक अच्छा बहुत लोक नाचे मधुर देह भल ना मुझे नाची था इच्छा थी भारी जोर सुभद्रा और जगन्नाथ रथ आसनी एपर्तंत आसवाक बाकी अच्छी आपड़ देखुं बलभद्र रथ पाखापाखी पहुँचीगला आईटा हो डीएवी स्कूल जो आपको कहती आई पाखे अच्छी मौसी माँ का मंदिर ये देखते केत प्रकार स्टल पड़ी आते लोक भिड़ मधु पूरा मो पचर पूरा फलो करी मो पचर ही रही सब कहना मुझे कैमेरा को देखुची दीपटे नजर रही पारे न रही पारे देखते सांग मैंने आम पूरा बलभद्र रथ पछ पछे जाऊ बहुत सुंदर लगुच नजारा देखु इस्कन डायरेक्ट टेलीकास्टिंग रहा होमर जो वेहिकल मोबाइल वेहिकल भितर से सब कंप्यूटर फंप्यूटर धरिकी डायरेक्ट टेलीकास्टिंग कर देखते मैंने गुंडीचा मंदिर जो कहली आपन को आई वर्तमान प्रभु इन आसबे जो मेलाटा कहती मुझे आप पड़ी मेलाटा देखु
ସାଙ୍ଗ ମାନେ ଦେଖିପାରୁଥିବେ ପୁରୀ ଭଳି ଏଠି ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖରେ ବହୁତ ଗୁଡ଼ିଏ ଷ୍ଟଲ ପଡ଼ିଛି, ହାଲାକି ଟିକେ ଛୋଟ ଛୋଟ ପଡ଼ିଛି କିନ୍ତୁ ପଡ଼ିଛି। ଆଉ ଯାହା ପଡ଼ିଥାଉ କି ନ ପଡ଼ିଥାଉ ଏଇଟା ପଡ଼ିଆଟା ସାରା କ'ଣ କହିଲେ ମଥୁରା କେକ୍ ଆଉ ସିମଲା ମିର୍ଚ ସରି ସିମଲା ଲଙ୍କା ଚପ। ସାଙ୍ଗମାନେ ବେସିକାଲି ମଧୁର ଦେହ ଟିକେ ଭଲ ଲାଗୁନି ତ ଆମେ ମନ୍ଦିର ଭିତରକୁ ବହୁତ ଗହଳି ଅଛି ଯାଇପାରିବୁନି ମେ ବି ତ ଭାବୁଛୁ ଘରକୁ ପଳେଇବୁ ଆଉ କ'ଣ କିଛି ଖାଇବ କହୁଛି ତ ଲଙ୍କା ଚପ୍ ମୋତେ ଜମା ଭଲ ଲାଗେନି ସେ କହୁଛି ଲଙ୍କା ଚପ୍ ଖାଇବ ବୋଲି ଲଙ୍କା ଚପ୍ ସେ ଟିକେ ଖାଇବ ମୁଁ ବି ଟିକେ ଖାଇଦେବି ତା ସାଙ୍ଗରେ ମୋତେ ଏତେ ଭଲ ଲାଗେନି କିନ୍ତୁ ଖାଇଦେବା ଆଉ ମ୍ୟାଡ଼ାମ୍ ଆଜି କଲେଜ ଯାଇନଥିଲି ବୋଲି ଷ୍ଟୁଡେଣ୍ଟ ଖୋଜି ଖୋଜି ଏଇଠି ପହଞ୍ଚିଗଲେଣି ତାକୁ ଦେଖା ହେଲା ଗୋଟେ ଷ୍ଟୁଡେଣ୍ଟ ଖୋଜି ଖୋଜି ପହଞ୍ଚିଗଲାଣି ବାବା ଷ୍ଟୁଡେଣ୍ଟ ଚାଲିବାରେ କ'ଣ ଲଙ୍କା ଚପ୍ ଖାଇବୁ ଚାଲ ମଥୁରା କେକ୍ ଖାଇବୁ ନା ଖାଲି ଲଙ୍କା ଚପ୍ ମଥୁରା କେକ୍ ଦୁଇଟା ଏଇଟା ମିଠା ତ ସାଙ୍ଗମାନେ ଫାଇନାଲି ଆମେ ନେଇକି ଆସିଛୁ ଦୁଇଟା ଲଙ୍କା ଚପ୍ ଦୁଇଟା ମଥୁରା କେକ୍ ଆଉ ସେଠି ବହୁତ ଗହଳି ହେଇଛି ତ ଏଠି ଟିକେ ଦୂର ଜାଗାକୁ ଆସିକି ଅନ୍ଧାରରେ ଦେଖନ୍ତୁ ପୁରା ଅନ୍ଧାର ଏଇଠି ଆସିକି ଖାଇଦେଇକି ପଳେଇବା ଆଉ ଆପଣ ଦେଖୁଥିବେ ଏଇ ମନ୍ଦିର ଜଷ୍ଟ ଏଇଠି ଦେଖାହେଉଛି ମନ୍ଦିର ପଛପଟେ ଗୋଟେ ଗହଳି ଅଛି ଏପଟେ ଟିକେ କମ୍ ହେବ ଗହଳି ଏପଟେ ପଳେଇବା ଆଉ ସେମାନେ ଏଇଠି ବସିଛୁ ଗୋଟେ ଜାଗାରେ ଆମେ ବସିକିରି ଖାଇକି ତାପରେ ବାହାରିଯିବୁ ଏପଟେ ଆଉ କି ଦେଖିବା ଟିକେ ଅନ୍ଧାର ହେଇଥିବ ମ୍ୟାନେଜ୍ କରିଦିଅନ୍ତୁ ଏଇଟା ହେଉଛି ଆମର ଲଙ୍କା ଚପ୍ ଆଉ କେଉଁପଟେ ଖାଆନ୍ତି ବି ମୁଁ ଫାର୍ଷ୍ଟ ଟାଇମ୍ କହୁଛି ଆକ୍ଚୁଆଲି ଲଙ୍କା ଚପ୍ ଲାଇଫ୍ ଦେବେ କାହିଁକି ଲଙ୍କା ଫ୍ଲେଭର ଅଛି ତ ସିମଲା ମିର୍ଚ ଅଧିକ ରାଗ ହୁଏନି ଆଉ ଟିକେ ମିଠା ଲାଗୁଛି ଏ ବ୍ୟାଟରରେ ମଧ୍ୟ ଚିନି ପକାନ୍ତି ଏ ମଥୁରା କେକ୍ ଯେଉଁଥିରେ କରନ୍ତି ନା ଖାଉନ ଭଲ ଲାଗୁଛି ଆଉ ହଁ ଚଳିବ ମଥୁରା କେକ୍ର ମାନେ ତା ଉପରେ ଗୋଟେ ଚିନିର ଆବରଣ କିଛି ଗୋଟେ ଦେଇକି ଦେଉଛନ୍ତି ବୋଧେ ଭାଇ ଏଇଟା ପୁରା ମାନେ ରସଗୋଲାର ଛଣା ବର୍ଜନଟା ଯିବା ସାଙ୍ଗମାନେ ଇଏ ହେଉଛି ସେଇ ରୋଡ଼ ଯେଉଁ ରୋଡ଼ ମୁଁ ଆପଣଙ୍କୁ ଆସିଲା ବେଳେ ଦେଖେଇଥିଲି କେତେ ଗହଳି ଥିଲା ଯେହେତୁ ତିନି ରଥ ବର୍ତ୍ତମାନ ପହଞ୍ଚିଯାଇଛନ୍ତି ଆଉ ଏ ରୋଡ଼ ପୁରା ଖାଲି ଏବେ ସାଙ୍ଗମାନେ ଫାଇନାଲି ଆମେ ବୁଲିକି ଏବେ ଆସିଲୁ ହେରି ଆଉ ଯେଉଁ ଦୁଇଟା କାମ ପାଇଁ ଆମେ ଯାଇଥିଲୁ କିନ୍ତୁ ସେ ଦୁଇଟା କାମ ଆମର ହେଲାନି ମାନେ ଆମେ ଯାଇଥିଲୁ ଭାବିକିରି କି ଆମେ ଗୁଞ୍ଚ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବୁ ଭାବିଥିଲୁ କି ରଥ ପହଞ୍ଚିଯାଇଥିବ ବୋଲି କିନ୍ତୁ ରଥ ବାଟରେ ଦେଖାହେଲେ ଆଉ ଠାକୁରଙ୍କୁ ଦର୍ଶନ କଲୁ ରଥ ଉପରେ ରଥ ଛୁଇଁବାର ବି ସୁଯୋଗ ମାନେ ମିଳିଲା ଆମକୁ ଆଉ ଯେଉଁ ଭାବିଥିଲୁ ମେଳା ଯିବୁ କିନ୍ତୁ ମେଳା ଏତେ ମାନେ ଭିତରେ ଏତେ ଗହଳି ଥିବ ଭାବିକି ଗଲୁନି ଆଉ ମାନେ ଦୁଃଖର କଥା କି ମନ୍ଦିର ଭିତରକୁ ବି ଯାଇହେଲୁନି କାରଣ ୟାର ଦେହ ଟିକେ ଭଲ ନାହିଁ ଆଉ ପ୍ଲସ୍ ଗହଳି ବହୁତ ଅଧିକା ଥିଲା ତ ଦେଖନ୍ତୁ ୟା ପାଇଁ ଆମେ ମେଡ଼ିସିନ୍ ବି ନେଇକି ଆସିଛୁ ଆଉ ଏଗୁଡ଼ା ସବୁ ସେ ଖାଇବ ମେଡ଼ିସିନ୍ କେତେ ମେଡ଼ିସିନ୍ ମୁଁ ଖାଇବି ସବୁ ମାସରେ ମୋର ଥଣ୍ଡା ଜ୍ୱର ମେଡ଼ିସିନ୍ ଖାଇଖାଇକା ମୁଁ ବି ବିରକ୍ତି ହେଇଗଲାଣି କ'ଣ କରିବା ମୋର ପିଲା ନା ଏମିତି ହିଁ ଥଣ୍ଡା ମାନେ ଟିକେ ରହୁଥିଲା ଏତିକି ମେଡ଼ିସିନ୍ ଖାଇ ଏଇ ଥିଲା ଆଜିର ବ୍ଲଗ୍ ଭାଇମାନେ ଝାଳ ବହୁତ ଅଧିକା ହେଲାଣି କାରଣ ଚାଲିକି ଆସିଲା ଭିତରେ ବହୁତ ଅଧିକା ଝାଳ ଗଲା ଏବେ ବି ମାନେ ବହୁତ ଅଧିକା ହ୍ୟୁମିଡ଼ିଟି ଅଛି ଆଉ ପୁରୀ ଯାଇ ହେଲାନି କିନ୍ତୁ ଏଠି ରଥକୁ ଛୁଇଁକି ବହୁତ ଖୁସି ହେଇଗଲୁ ବାହାଘର ପରେ ଆମେ ରଥ ଛୁଇଁଲେ ନା ତ ଏଇଥିଲା ବ୍ଲଗ୍ ଆଜିର ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ ରହିଲି ମୁଁ ଆପଣଙ୍କ ସୁନା ପିଲା ସୁବାସ୍ତିକ ଦାସ।